କୋଡ଼ିଏ ଟଙ୍କା ଦିଅ, ପେଟ ଭରି ଖାଅ। ତା ପୁଣି ରାଜଧାନୀରେ ଡହ ଡହ ଖରାରେ ଏ ଥଣ୍ଡା ଥଣ୍ଡା ପଖାଳ ପରଷା ଯାଉଥିବା ଜାଗାଟି ହେଉଛି ରବୀନ୍ଦ୍ର ସାହୁଙ୍କ ହୋଟେଲ। ଭୁବନେଶ୍ୱର କଳ୍ପନା ଛକରେ ଥିବା ଏହି ଚାଳି ହୋଟେଲରେ ଗ୍ରାହକଙ୍କୁ ପଖାଳ ସାଙ୍ଗକୁ ରବି ଭାଇ ପରଷି ଦିଅନ୍ତି କୋବି ଆଳୁ ଭଜା, ଆଳୁ ଭର୍ତ୍ତା, ସାଙ୍ଗରେ ଲେମ୍ବୁ ଆଉ ଲଙ୍କା। ରାସ୍ତା କଡ଼ରେ ହେଲେ ବି ଲୋକେ ବଡ଼ ସରାଗରେ ଖାଇଥାନ୍ତି। ରାତି ପାହିଲେ ଯିଏ ଯୁଆଡ଼ୁ କାମରେ ବାହାରିବା ପୂର୍ବରୁ ରବି ଭାଇ ଦୋକାନରେ ବେଲାଏ ପଖାଳ ଖାଇଥାନ୍ତି, ଆଉ ସକାଳ 10ଟା ସୁଦ୍ଧା ଖାଲି ହୋଇଯାଏ ରବି ଭାଇଙ୍କ ପଖାଳ ହାଣ୍ଡି। ପଖାଳ ଖାଇଲେ ଆମକୁ ଯେମିତି ଖାଇଲା ଭଳିଆ ଟିକେ ଲାଗେ, ଆଉ ଅଲଗା ଜିନିଷ ବ୍ରେକଫାଷ୍ଟ ନାସ୍ତା କି ଟିଫିନ୍ କଲେ ଆମକୁ ଯେମିତି ନ ଖାଇଲା ଭଳି ଲାଗେ। ଏଉଠୁ ଆମେ ଅଧ କିଲୋମିଟର ଯାଇଥିବୁ କି ନାହିଁ, କି ଦୁଇଟା ଗାଡ଼ି ଅନଲୋଡ଼ କରିଥିବୁ କି ନାହିଁ ଗୋଟେ ଗାଡ଼ି, ଆମକୁ ଯେମିତି ଭୋକ ଲାଗିବ। ଏଇଟା ଖାଇଲେ ଆମକୁ କମ୍ଫର୍ଟେବୁଲ ମାନେ ଦୁଇଟା ପର୍ଯ୍ୟନ୍ତ ଆମକୁ ସେଫ୍ ହେଇଯିବ। ପଖାଳ ଖାଇଲେ ଆମର ପେଟ ଶାନ୍ତି, ଆଉ ଖଟି ଖାଉଛୁ ଆମେ, ଆଉ ଖଟିକିଆ ଆମେ ନାଇଁ ବହୁତ ଦିନ ହେଲାଣି ଜାଣିଛୁ। କ'ଣ ଭଲ ଲାଗେ ପଖାଳରେ? ପଖାଳରେ ଭଜା ପଖାଳ, ଭଜା ପଖାଳ ରେଗୁଲାର ଖାଉଛୁ। ଲେମ୍ବୁ ଲୁଣ ଲଙ୍କା ଆଉ ଏଇଟା 20 ଟଙ୍କା ନେଉଛନ୍ତି, ହଁ ଏଇଟା କମ୍ରେ ସବୁ ରେଗୁଲାର ତାଙ୍କେ ଜାଣିଛନ୍ତି, ଲେବର ପିଲା କଥା, ସେଇଥିପାଇଁ ବୋଲିକି ଆମେ ଏଠି ଯାଇକି ଖାଇଥାଉଛୁ। ଆଉ ଗରିବଙ୍କୁ ସୁହାଇଲା ଭଳି ଦର, ଆଉ ତା ସାଙ୍ଗକୁ ଆତ୍ମତୃପ୍ତି କଲା ଭଳି ପଖାଳ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ 19 ବର୍ଷ ତଳେ ଯେତେବେଳେ ହୋଟେଲ ଆରମ୍ଭ ହେଲା ପଖାଳ ମିଲ୍ 10 ଟଙ୍କା ଥିଲା, ଆଉ ଏବେ ଏହା ମାତ୍ର 20 ଟଙ୍କା। ମାର୍କେଟରେ ପରିବା ଯେତେ ଦର ହେଲେ ବି ରବି ଭାଇଙ୍କ ହୋଟେଲରେ ବଢ଼ିନଥାଏ ଦର। ଘରୋଇ ଚାଉଳରେ ଓଡ଼ିଆ ଲୋକଙ୍କ ମନ ଜାଣି ଦୀର୍ଘ ବର୍ଷ ଧରି ଏଠାରେ ପଖାଳ ପରଷି ଆସୁଛନ୍ତି ରବି। ସମୟ ବଦଳୁଛି, ତା ସାଙ୍ଗରେ ପଖାଳ ପାଇଁ କିଏ ଟିକେ ବରା ଆଳୁଚପ ମାଗିଲେ ବି ଛାଣି ରଖୁଛନ୍ତି ରବୀନ୍ଦ୍ର। ସେ କହନ୍ତି ପଇସା ବଡ଼ ନୁହେଁ, ସାଧାରଣ ଲୋକେ ପେଟ ପୁରିବା ପରେ ଆତ୍ମତୃପ୍ତିରେ ହସିଦେଲେ ବହୁତ ଶାନ୍ତି ମିଳେ। ଆଗରୁ ମୋର ଜଳଖିଆ ହୋଇଥିଲା, ତାପରେ ଜଳଖିଆ କିଛି ଦିନ ମାନ୍ଦା ହେବା ଭିତରେ କିନା ତାପରେ ପଖାଳ କଲି। ଆଉ ପଖାଳ କଲି କ'ଣ କି ଶ୍ରମିକ ଲୋକ, ମୂଲିଆ ଲୋକ, ଗରିବ ଲୋକ ସେମାନେ ଯେମିତି ଶାନ୍ତି ହେବେ ଆମେ ବି ଶାନ୍ତି। ଭଜା, ଆଳୁ ଭର୍ତ୍ତା, ଲେମ୍ବୁ ଲଙ୍କା। ଆଉ ସକାଳ 4:30 ରୁ ଖୋଲା ହୁଏ, 10:30 ବନ୍ଦ। 100+ ଖୁସି ତ ସେଇ ସହ ଆସିଲେ ମୁଁ 20 ଟଙ୍କା କରିଛି ଆଜ୍ଞା, ଭୁବନେଶ୍ୱରରେ କେଉଁଠି ପାଇବେନି 20 ଟଙ୍କା ରହିକିନା। ଆଉ ଗୋଟିଏ ପଏଣ୍ଟ ହେଉଛି, ଚାଉଳ ହେଉଛି ଆମ ଘର ଚାଉଳ, ବାହାର ଚାଉଳ କୌଣସି ମୁଁ କିଣେନି। ତେଣୁକରି ସେମାନେ ମୂଲିଆ ଲୋକଙ୍କୁ ଭାତ ଗଣ୍ଡା ଶାନ୍ତି ହେଲେ ସେମାନେ ଶାନ୍ତି ରହିବେ ନା। କେବଳ ପଖାଳ ଦିବସରେ ନୁହେଁ, ଏଠାରେ ପ୍ରତିଦିନ ମିଳିଥାଏ ପଖାଳ। ଛୋଟିଆ ଦୋକାନଟିଏ ହେଲେ ବି ପ୍ରତିଦିନ ପାଖାପାଖି ଏ ଛୋଟିଆ ଦୋକାନରେ ଲାଇନ୍ ଲଗାଇଥାନ୍ତି ଶତାଧିକ ଲୋକେ। ପକେଟ୍ ଓ ପେଟ ଦୁଇଟି କଥା ବୁଝିଥାନ୍ତି ରବି ଭାଇ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।